ଭିଜିଲାନ୍ସ ପଞ୍ଚାରେ ଆଉ ଜଣେ ସରକାରୀ ପାପୁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କଟକ ଆଠଗଡ ବିଡିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଠଗଡ ବିଡିଓ ପ୍ରଦୀପ କୁମାର ସାହୁଙ୍କ ଅଫିସ ଓ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଓ ଆଠଗଡ ସମେତ ମୋଟ ଆଠଟି ଠିକଣାରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ। ସନ୍ତୋଷ ବାରିକ ଆଠଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ରହିଛନ୍ତି। ସନ୍ତୋଷ, ଭିଜିଲାନ୍ସ ରେଡ୍ କରୁଛି, ବର୍ତ୍ତମାନର ଅପଡେଟ୍ ଟିକେ ଜାଣିବୁ। ଆଠଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ ସାହୁଙ୍କର ଆଠଟି ଜାଗାରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍ ଆୟୁର୍ବର୍ଗୁତ ସମ୍ପତ୍ତି ଠୁଳ ଅଭିଯୋଗରେ। ତେବେ ଆଜି ଏକକାଳୀନ ଆଠଟି ସ୍ଥାନରେ ଚଢ଼ାଉ କରୁଛି। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।